ভারতের অনুসূচিত জাতি জনজাতি বা আদিবাসী এবং অন্যান্য অনুন্নত শ্রেণী মানুষ উদ্দিষ্ট সামাজিক ায় কল্যাণমূলক রাজনীতির চিত্র বর্ণনা কর এনসর ভারত রাজনীতি অনুসূচিত জাতি ও জনজাটি অন্যান্য পছুয়া শ্রেণী প্রভাব বৃদ্ধি পাই লাগি କାରଣ ସେମାନଙ୍କର ପ୍ରଭାବ ଅସୁବିଧାକୁ ସୁବିଧା କରିବା ଲାଗି ରାଜନୀତିକ ନେତାମାନେ ଭୋଟ ବ୍ୟାଙ୍କ ସୃଷ୍ଟି କରିବାରେ ଲାଗିଛନ୍ତି ଯେଉଁ ଆମର ରାଜନୀତି ନେତାମାନେ ଅଛନ୍ତି ସେମାନେ ଭୋଟ ସୃଷ୍ଟି ପାଇଁ ସମସ୍ତେ ଲାଗିପଡ଼ିଛନ୍ତି ନାନା ପ୍ରକାରର ପ୍ରତିଶ୍ରୁତି ଦେଇ ଦଳୀୟ ବ୍ୟକ୍ତିମାନେ ସେମାନଙ୍କ ଆଡ଼କୁ ভট গটাইবারে লাগিছন্তি এবং জিউ জিউ নানা প্রকারর আমার প্রতিশ্রুতি দেইকি দলর জিউ নেতা মানে কোন করিছন্তি না ভট দেবারে লাগি পড়িছন্তি ভট পাইবা পাইলা পাই সরি ভট পাইবা পাই সামাজিক অস্পৃশ্যতা বা বিভেদতা এ পর্যন্ত লাভ পাইবার নাহি কারণ ভোট পাইব আমার যে সামাজিক অস্পৃশ্যতা রয়েছে ছুঁয় ছুঁ ভেদভাব তা এ পর্যন্ত পায় না উচ্চ জাতির প্রভাব এবে বি প্রভাব বিস্তার করে চাল মানে উচ্চ জাতির অনেক সে করছেন আমিধানের পছুয়া এবং তফসিলভুক্ত জাতি উপজাত মান্ত নানা প্রকার সুযোগ সৃষ্টি প্রতীতি দেতকড়া পঁচিশ ভাগ রু কম উচ্চ জাতির হিন্দু মানে অবশিষ্ট প্রায় পঁচতরি ভাগ নিজ নিচ পছুয়া অবহেলিত ও দলিত হিন্দু মান উপরে শাসন করে আসুলে রাজনৈতিক এবং প্রশাসনিক ক্ষমতামুক্ত ପଦବୀମାନଙ୍କର ପ୍ରାୟ ତିନି ଚତୁର୍ଥାଂଶ ଏହି ମୁଷ୍ଟିମୟ ଲୋକମାନେ ଅକ୍ତିଆର କରିବା ଫଳରେ ଏମାନଙ୍କ ହାତରେ ଆଇନ ଶାସନ ବ୍ୟବସ୍ଥା ସାମରିକ ବିକାଶ ନିମନ୍ତେ ଯୋଜନା କୌଶଳ ନ୍ୟସ୍ତ ରହିଲା ସେମାନଙ୍କର ବାକ୍ ଚତୁରୀ ଓ ବୁଦ୍ଧି ଅନ୍ୟମାନଙ୍କ ଆଗରେ ରହିଛି ମୋଟାମୋଟି ଭାବେ ଶାସକ ଶାସନ ଦଳ ଓ ଅର୍ଥନୀତି ଏବଂ ଅନ୍ୟାନ୍ୟ ଶକ୍ତିମାନେ ରହିଲେ ଏମାନେ ଶିକ୍ଷିତ ଓ ଚତୁର ମଧ୍ୟ ଯେଉଁମାନେ ଆମର ଶାସକ ଦଳ ରହିଲା ସେମାନେ ଅଧିକ ଶିକ୍ଷିତ ଏବଂ ବହୁତ ଚତୁର ମଧ୍ୟ ଥାନ୍ତି ଫଳରେ ଅବଶିଷ୍ଟ ବହୁ ହିନ୍ଦୁମାନଙ୍କୁ ଅଶିକ୍ଷିତ ଅସମର୍ଥ ଅବହେଳିତ ପଛୁଆ ଏବଂ ଦଳିତ କରି ରଖିବା ଦ୍ୱାରା সে বারম্বার করা গলা এবং খ্যমতাকো বহুদিন ধর নিজর পাখর রাখি এভজনক হবার অবহেলা শোষণ এবং দলন একমিত ও সচেতন যোজনা দ্বারা নিত হওয়া লাগিলা কিন্তু তেষ্টি ଯେଉଁ ତାଙ୍କର ଯୋଜନା ଥିଲା ତାହା ବହୁଦିନ ଧରିକି ତିଷ୍ଠି ଥିଲେ ମଧ୍ୟ ବହୁତ ଦିନ ଧରିକି ତିଷ୍ଠି ରହିପାରିଲା ନାହିଁ ତାପରେ କଣହେଲାନ ନୂତନ ସାମ୍ବିଧାନିକ ବ୍ୟବସ୍ଥା ଉଦାରନୀତି ଏବଂ ସଂସ୍କାରମୂଳକ ଆଇନର ପ୍ରଚଳନର ଶିକ୍ଷାର ପ୍ରସାର ଚାକିରୀ ଏବଂ ରାଜନୈତିକ ପଦପଦବୀ ଲାଭ ଏବଂ ସର୍ବୋପରି ଏକ ଚେତନାରେ ଜାଗରଣ ଫଳରେ ଏହି ଅବହେଳିତ ସମାଜ ନାମରେ ହେଉଥିବା ରାଜନୀତିର ରଙ୍ଗ ଓ ରୂପ ପରିବର୍ତ୍ତିତ ହେବାରେ ଲାଗିଲା ଯେଉଁ ଆମର ରାଜନୈତିକ ରଙ୍ଗ ରୂପ ଥିଲା ତାହା ପରବର୍ତ୍ତୀ ସମୟରେ କ'ଣ ହେଲା ନା ପରିବର୍ତ୍ତନ ହେବାରେ ଲାଗିଲା ହରିଜନମାନଙ୍କୁ ସମ୍ବିଧାନ ଭାଷାରେ ଅନୁସୂଚିତ ଜାତି ବୋଲି ଆଖ୍ୟା ଦିଆଯାଇଥିବା ବେଳେ ଆଦିବାସୀମାନଙ୍କୁ ଅନୁସୂଚିତ ଜନଜାତି ବୋଲି କୁହା ଅଭିହିତ କରାଗଲା କ'ଣ ନା ସମ୍ବିଧାନରେ ଆମର ଯେଉଁ ଅନୁସୂଚିତ ଜାତିମାନେ ଥିଲେ ସେମାନଙ୍କୁ ଆମର କ'ଣ ଆଖ୍ୟା ଦିଆଗଲା ନା ଜାତି ଆଉ ହରିଜନ ଜନଜାତି ବୋଲି ହରିଜନମାନଙ୍କୁ ଆମର ଜନଜାତି ବୋଲି ଅଭିହିତ କରାଗଲା ମଟ ଜନସଂଖ୍ୟାରୁ ଉଚ୍ଚ ଜାତିର ହିନ୍ଦୁମାନେ ଶତକଡ଼ା ସତର ଦଶମିକ ଛଅ ହୋଇଥିବା ବେଳେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଲୋକମାନେ ଯଥାକ୍ରମେ ଶତକଡ଼ା ପନ୍ଦର ପଏଣ୍ଟ ସତଚାଳିଶ ଏବଂ ଶତକଡ଼ା ସାତ ପଏଣ୍ଟ ଆଠ ପାଞ୍ଚ ଅଟନ୍ତି ହିନ୍ଦୁ ଜାତି ବ୍ୟବସ୍ଥାରେ ଉଚ୍ଚବର୍ଗର ହିନ୍ଦୁମାନେ ସର୍ବୋଚ୍ଚ ସୋପାନରେ ଥିଲାବେଳେ ସର୍ବନିମ୍ନ ସୋପାନରେ ଅଛନ୍ତି ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଭଳି ନିଚ ଜାତିର ହିନ୍ଦୁ ବା ଦଳିତ ହିନ୍ଦୁ ଉଚ୍ଚବର୍ଗରେ ହିନ୍ଦୁ ଏବଂ ଦଳିତ ହିନ୍ଦୁଙ୍କ ମଧ୍ୟରେ ମଧ୍ୟବର୍ତ୍ତୀ ହିନ୍ଦୁମାନେ ଅନ୍ୟାନ୍ୟ ପଛୁଆ ଜାତି ବା ଓ ବି ସି ନାମରେ ପରିଚିତ ଯେଉଁମାନେ ମୋଟ ଜନସଂଖ୍ୟାର ଶତକଡ଼ା ପ୍ରାୟ ଷାଠିଏ ଭାଗ ଅନ୍ୟାନ୍ୟ ପଛୁଆ ଜାତିମାନଙ୍କ ଅନ୍ତର୍ନିହିତ ଶକ୍ତିର ପରିଚୟ ପ୍ରଥମେ ରାମ ମୋହନ ସରି ରାମ ମନୋହର ଲଢ଼ିଆ ପାଇଥିଲେ ଏବଂ ସେମାନଙ୍କୁ ସଂଗଠିତ କରିବାକୁ ଉଦ୍ୟମ କଲେ ପରେ କାଶୀରାମ କୋରାବାଇରେ ମୁଖ୍ୟ ଭୂମିକା ନେଲେ ମାତ୍ର ତାଙ୍କର ପ୍ରଭାବ ଉତ୍ତର ଭାରତର ଅନୁସୂଚିତ ଜାତିମାନଙ୍କ ମଧ୍ୟରେ ସୀମିତ ରହିଲା ଉତ୍ତର ଭାରତର ହିନ୍ଦୁ ଅଞ୍ଚଳରେ ଅଜ ଅଜଗରା ଏବଂ ଗୁଜୁରାଟ ଖାମ ଦୁଇଟି ଦୃଢ଼ ଓ ବି ସି ମହାସଂଘର ଉଦାହରଣ ପ୍ରାୟ ତିନି ହଜାର ଛଅଶହ ଜାତିକୁ ନେଇ ଗଠିତ ଓ ବି ସି ମଧ୍ୟରେ ପ୍ରଭାବଶାଳୀ ହେଉଛନ୍ତି କେରଳର ଇଛାଭାଓ ନାୟାର ତାମିଲନାଡ଼ୁର নাচর এবং অন্যর কর্ণাটকর অকালী অকালিক ও লিঙ্গায়ত বিহারর যাদব আহির কুর্মি এবং কৌরী ইত্যাদি বৃহত্তর অর্থের উচ্চ জাতির হিন্দু মান ব্যতীত অন্য সমস্ত হিন্দু অর্থাৎ অনুসূচিত জাতি অনুসূচিত জনজাতি এবং অন্ান পছু জাতি বা অবি মানৰ মিলিত ভাৱে দলিত হিন্দু বা দলিত বুলি কোৱা গেলি সামাজিক অসুবিধা গ্ৰস্তলিত অৰ্থাৎ অনুসূচিত জাতি অনুসূচিত জনজাতি এনোন্য পছু জাতি মানৰ নিমন্তে উপলব্ধ বিভিন্ন সুবিধা সুযোগ কল্যাণমূলক যোজনা সে আশা আকাঙ্ক্ষা ও অসুবিধা ভিত্তিরে এই জাতি মান সা্রতিক স্থিতি ও ভূমিকা সহ এমান পাওয়ারা প্রভাবিত হেবা ভারতীয় রাজনীতির বিভিন্ন দিগ নিম্ন আলোচনা করম্বর ওয়ান সাংবিধানিক ও বৌদ্ধানিক সুরক্ষা ସମ୍ବିଧାନର ତିନିଶହ ଏକଚାଳିଶ ଧର ଅନୁସାରେ ରାଷ୍ଟ୍ରପତି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ନିମନ୍ତେ ଯଥାକ୍ରମେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିମାନଙ୍କର ତାଲିକା ଅଧି ସୂଚନା ମାଧ୍ୟମରେ ପ୍ରକାଶ କରିପାରିବେ ଏହି କ୍ଷମତା ବଳରେ ରାଷ୍ଟ୍ରପତି ଉଣେଇଶହ ପଚାଶ ମସିହାରେ ରାଜିନାମା ରାଜ୍ୟମାନଙ୍କ ନିମନ୍ତେ ଏବଂ ଉଣେଇଶହ ଏକାବନ ମସିହାରେ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ନିମନ୍ତେ ଯଥାକ୍ରମେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିମାନଙ୍କ ତାଲିକା ଅଧି ସୂଚନା ମାଧ୍ୟମରେ ବି ନିର୍ଦ୍ଧିଷ୍ଟ କରିଥିଲେ ସମ୍ବିଧାନର ପନ୍ଦରଧାରା ଅନୁସାରେ ସାମାଜିକ ଏବଂ ଶିକ୍ଷାଗତ ପଛୁଆ ଶ୍ରେଣୀର ନାଗରିକ କିମ୍ବା ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ଉନ୍ନତି ନିମନ୍ତେ রাষ্ট্র স্বতন্ত্র ব্যবস্থা করে পারিবে। আমরা যে জাতি অনুসূচিত আনজাতে তাঙ্ক পাই রাষ্ট্র কোন করিব না স্বতন্ত্র ভাব ব্যবস্থা করবে ধারা অনুযায়ী রাষ্ট্রের বিভিন্ন সেবায় যথেষ্ট প্রতিনিধিত্ব পাইনার কুণ্সি পছুয়া শ্রেণীর নগরিক পাই রাষ্ট্র নিযুক্তি এবং পদবী মান সংরক্ষণ ব্যবস্থা লাগু রই পারিবে। সম্বিধানর সত্যধারে অস্পৃশ্যতা নিষেধ করা যাই কেউ ধারণা না সত্য ধার সম্বিধানর ধারারে আমার ছুয়া ছুঁয়া যে ভেদভাব অস্পৃশ্যতা নিষোধ করা যাই মানে রকাযাই এবং এর বলবতকরণ এক দণ্ডনীয় অপরাধ বলে ঘোষিত করা যাই দলিত মানে মুখ্যতঃ অনুসূচিত জাতি আৰু অনুসূচিত জনজাতিৰ লোক মানে বহুদিন ধৰো এই বহুদিন ধৰি এই কলংকিত সামাজিক ব্যধি ৰ আছো এইপৰি ব্যৱস্থা জৰুৰী ঠাই চত্ৰধাৰ সুফল প্ৰাফি নিমন্তে কেন্দ্ৰ চৰকাৰ উনৈছশ পঞ্চাৱন মচাৰে ଅସ୍ପୃଶ୍ୟତା ଆଇନ ପ୍ରଣୟନ କଲେ ଯାହାର ନାମକରଣ ହେଇ ନାଗରିକ ଅଧିକାର ସୁରକ୍ଷା ଆଇନ ଉଣେଇଶହ ପଞ୍ଚାବନ ହେଲା ନେକ୍ସଟ ସଂରକ୍ଷଣ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କର ଲୋକମାନଙ୍କ ନିମନ୍ତେ କେନ୍ଦ୍ର ଲୋକସଭା ଏବଂ ରାଜ୍ୟ ବିଧାନସଭାମାନଙ୍କରେ ସ୍ଥାନ ସଂରକ୍ଷଣ କରାଯିବା ନିମନ୍ତେ সংবিধান র ধারা তিনশো তিরিশ এবং তিনশো রে ব্যবহার রয়েছে তিনশ চৌত্রিশ ধারে এই সংরক্ষণ ব্যবস্থা সংবিধানর কার্যকারী হবার দশ বর্ষ অর্থাৎ উনিশশো ষাটে পর্যন্ত লাগে বারম্বার বৃদ্ধি পাই দীর্ঘ ষাটে বর্ষ অর্থাৎ দুইশ দশ পর্যন্ত হয়েছি এক পয়েন্ট ছ পয় এক নক্ষম উনিশশো বয়ানব্বই মসহার ও চৌস্তরিতম সংবিধান সংশোধন আইন দ্বয় বলরে যথাক্রমে ପଞ୍ଚାୟତ ଏବଂ ପୌରପାଳିକା ସଂସ୍ଥାମାନଙ୍କର ପୁନର୍ଗଠନ କରାଯାଇଛି ଫଳସ୍ୱରୂପ ଏହି ସଂସ୍ଥାମାନଙ୍କରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ନିମନ୍ତେ ସମ୍ପୃକ୍ତ ଅଞ୍ଚଳରେ ସେମାନଙ୍କର ଜନସଂଖ୍ୟା ଅନୁପାତରେ ସେମାନଙ୍କୁ ସଂରକ୍ଷଣ ପ୍ରଦାନ କରାଯାଉଛି ଏବଂ ସେମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ସ୍ଥାନମାନଙ୍କରୁ ଏକ ତୃତୀୟାଂଶ ସ୍ଥାନ ସେହି ବର୍ଗର ମହିଳା ପ୍ରାର୍ଥୀଙ୍କ ନିମନ୍ତେ ସଂରକ୍ଷିତ ରହୁଛି ଉଣେଇଶହ ତେୟାନବେ ମସିହାରୁ ମଣ୍ଡଳ ଆୟୋଗଙ୍କ ସୁପାରିଶ ଭିତ୍ତିରେ ଅନ୍ୟାନ୍ୟ ଯୁଆ ଜାତି ବା ଓ ବି ସିର ଲୋକଙ୍କ ପାଇଁ ଶତକଡ଼ା ତେଇଶ ଭାଗ ସ୍ଥାନ ସଂରକ୍ଷଣ କରାଯାଇଛି ଏହି ତିନି ଶ୍ରେଣୀର ଲୋକଙ୍କ ପାଇଁ ସମୁଦାୟ ସଂରକ୍ଷଣ ହାର ହେଉଛି ଶତକଡ଼ା ଅଣଚାଶ ପଏଣ୍ଟ ପାଞ୍ଚ ଭାଗ ଯାହାକି ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଯେ ମଟ ସଂରକ୍ଷଣ ହାର ଶତକଡ଼ା ପଚାଶ ଭାଗରୁ ଅତିକ୍ରମ କରିବ ନାହିଁ କି ଭଙ୍ଗ କରୁନାହିଁ ନେକ୍ସଟ୍ ଯୋଜନା ଓ ଜନକଲ୍ୟାଣ অনুসূচিত জাতি অনুসূচিত জনজাতি এবং অন্যান্য পছুয়া জাতির কল্যাণ নিমন্তে বিভিন্ন কেন্দ্রীয় এবং এবং্য যোজনা মানুষ গুরুত্ব দিয়ে যাই আদিম আদিবাসী মান নিমে আদিবাসী উপযোজনা কাজকারী বেলে অন্য কেক কার্যক্রম রাজ্য সরকার মানে নিজ সম্বল চলাই ଏହା ବ୍ୟତୀତ ଅନ୍ୟ କେତେକ କଲ୍ୟାଣ କାର୍ଯ୍ୟକ୍ରମ ମିଳିତ ଭାବେ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଚଳାଇଥାନ୍ତି ଏସବୁ କାର୍ଯ୍ୟକ୍ରମ ନିର୍ଦ୍ଧାରଣ ଓ ପରିଚାଳନା ନିମନ୍ତେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସରକାରଙ୍କ ଏକ ସ୍ୱତନ୍ତ୍ର କଲ୍ୟାଣ ବିଭାଗ ରହିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦେଶର ଏହି ପୂର୍ବ ଦୁର୍ବଳ ଶ୍ରେଣୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହୋଇଥିବା বিভিন্ন কার্যক্রমর নীতি নির্ধারণ যোজনা এবং কেন্দ্রীয় বিন্দু। অনুসূচিত জাতি অনুসূচিত জনজাতি এবং অন্যান্য পছুয়া জাতি উন্নতি নিমন্তে স্বতন্ত্র কার্যক্রম প্রদান কেন্দ্রীয় এবং প্রায়োজিত কার্যক্রম अनुसूचित जाति एवं अनुसूचित जनजाति र पै माट्रिक <ampoo> परवर्ती उच्च शिक्षा लाभ निमन्ते छात्रवृत्ति प्रदान ख स्वतंत्र छात्रवास स्वतन्त्र छात्र नस निर्माण ग्रामाञ्चल र अनुसूचित बा अनुसूचित जनजाति पिमते ଆବାସିକ ଆଦିବାସୀ ବିଦ୍ୟାଳୟ ବା ଟି ଆର୍ଡବ୍ଲ୍ୟୁ ସ୍କୁଲ ମାନ ପ୍ରତିଷ୍ଠା ଘ ସେମାନଙ୍କ ବ୍ୟବହାର ନିମନ୍ତେ ସ୍ୱତନ୍ତ୍ର ବହି ବ୍ୟାଙ୍କ ପ୍ରତିଷ୍ଠା ଇତ୍ୟାଦି ପଏଣ୍ଟ ଫୋର୍ ପ୍ରଶାସନ ଏବଂ ପର୍ଯ୍ୟାଲୋଚନା ସମ୍ବିଧାନର ଦୁଇଶହ ଚଉରାଳିଶ ଧାରା ଅନୁସାରେ ରାଜ୍ୟମାନଙ୍କରେ ଥିବା ଅନୁସୂଚିତ ଅଞ୍ଚଳ ଏବଂ ଅନୁସୂଚିତ ଜନଜାତିଙ୍କ ପ୍ରଶାସନ ଓ ନିୟନ୍ତ୍ରଣ ସମ୍ବିଧାନର ପଞ୍ଚମ ଅନୁସୂଚୀରେ ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ ହେବ କେବଳ ଆସାମ ତ୍ରିପୁରା ଓ ମିଜୋରାମ ନିମନ୍ତେ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ପ୍ରଦତ୍ତ ବ୍ୟବସ୍ଥା ଲାଭ ହେବ ଶହେ ଚଉଷଠି ଧାରା ଅନୁସାରେ ବିହାର ମଧ୍ୟପ୍ରଦେଶ ଏବଂ ওডা রাজ্য মন্ত্রিমণ্ডলের জনে মন্ত্রী আদিবাসী কল্যাণর দায়িত্ব রহবে এই যুসূচিত জাতি এবং অন্যান্য পছুয়া শ্রেণী মান কল্যাণর অতিরিক্তায়িত্ব বহন করেপার তিনশো অর্ত্রিশারা অনুসারে অনুসূচিত জাতি ও অনুসূচিত জনজাটি মান প্রদত্ত সাধানিক এবং আইনগত সুরক্ষা সুরক্ষাগুড়িক কার্যকারিতা মূল্যায়ন করিবা। সুরক্ষা সম্পর্কীয় বৈষয় মানে বিষয় মান তদন্ত এবং তদারক করা নিমন্তে এক জাতীয় অনুসূচিত জাতি এবং অনুসূচিত জনজাতি আয়োগ গঠন করিবার ব্যবস্থা রয়েছে নেক্সট দলিত রাজনীতি অনুসূচিত জাতি এবং অনুসূচিত জনজাতি আয়োগ গঠন করিবার ব্যবস্থা সেইপর তিনশো চালশ থার অনুসারে সামাজিক এবং শিক্ষাগত দৃষ্টি অনুসূচিত জাতি আৰু অনুসূচিত জনজাতি আয়োগ গঠন কৰাৰ ব্যৱস্থা ৰহপৰিশ চালিছ ধাৰা অনুসাৰে সামাজিক এখন শিক্ষাগত দৃষ্টিৰু অনুন্নত শ্ৰেণীমানক অৱস্থা অনুমন্তে ৰাষ্ট্ৰপ্ৰতি এক আয়োগ গঠন কৰিব নিমন্তে আদেশনাম জাৰি কৰি পাৰিব অনুসূচিত জাতি অনুসূচিত জনজা এবং অন্যান্য পছুয়া জাতি অর্থাৎ বৃহত্তর এবং বাস্তব অর্থরে দলিত মানে এক নূতন ভূমিকার ভারতীয় রাজনীতি প্রভাবিত করুটি এমানে নিজের জাতি মহাসংঘ কিংবা জাতিভিত্তিক রাজনৈতিক দল গঠন করা দ্বারা নিজের দুর্বল সামাজিক এবং রাজনৈতিক স্থিতি বেশ সুদৃঢ় করে পিছ বিভিন্ন জাতীয় এবং আঞ্চলিক রাজনৈতিক দলগুলো হি দলিত মানুষ নিজের ভোট ব্যাংক করা নিমন্তে সে তুষ্ট করা বিশেষ আগ্রহী কংগ্রেস দল সে তুষ্ট করে বহুদিন দেশর শাসন ক্ষমতায় রইপারা কাৰণ এই দল জাতি যে সংখ্যাৰ খে গণতন্ত্ৰৰে ক্ষমতা দখল কৰিবকৈ সংখ্যাগৰিষ্ঠ দলিত ভোট কবলিত কৰিবক ইন প্ৰকাৰৰ দলিত অনুন্নত জন যোজনা বিশেষ কৰি হৰিজন অ আদিবাসী মানে সংৰক্ষণ সমেত ବିଭିନ୍ନ ସ୍ୱତନ୍ତ୍ର ଯୋଜନା ପ୍ରଳୟନ ଦ୍ୱାରା ଏହା ଦଳିତମାନଙ୍କର ଦଳ ରୂପେ ପରିଚିତ ଥିଲା ଦଳିତମାନଙ୍କୁ ଅସନ୍ତୁଷ୍ଟ କରିବା ନିମନ୍ତେ କୌଣସି ରାଜନୈତିକ ଦଳ କଥାରେ ମଧ୍ୟ ସାହସ କରୁନାହାନ୍ତି ଏହି କାରଣରୁ ସେମାନଙ୍କ ପାଇଁ ରାଜନୈତିକ ଏବଂ ଚାକିରିଗତ ସଂରକ୍ଷଣ ବ୍ୟବସ୍ଥା ବିନା ବାଦାନୁବାଦରେ ଦଶ ବର୍ଷ পরিবর্তে ষাঠি বর্ষ পর্যন্ত লম্বি চালছে রাজস্থান মুখ্যমন্ত্রী অশোক গেহলট এবং মহারাষ্ট্রর মুখ্যমন্ত্রী সুশীল কুমার সিন্ধে দলিত বর্গক লোক নিজে দলিত হয়ে অকথনীয় অত্যাচার সহ বিশিষ্ট নেতা এবং সংবিধান প্রণেতা সাহেব ଆମ୍ବେଦକର ଦଳିତମାନଙ୍କ ନେତା ରୂପେ ସାରା ଜୀବନ ସେମାନଙ୍କ ପାଇଁ ସଂଗ୍ରାମ କରିଥିଲେ ଏମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସେ କରିଯାଇଥିବା ସାମ୍ବିଧାନିକ ବ୍ୟବସ୍ଥା ଏବଂ ତାଙ୍କର ଜୀବନ ଦର୍ଶନକୁ ପାଥୟ କରି ଆଜି ଦେଶର ଦଳିତ ସମାଜ ଭାରତୀୟ এক নতুন দিগদর্শন দেবা নিমন্তে পথ পরিষ্কার করেছেন কোশ্চেন নম্বর ফাইভ জাতীয় অনুসূচিত জাতি এবং অনুসূচিত জনজাতি আয়োগর গঠন ও ক্ষমতা পরিসর আলোচনা কর গঠন উনিশশো নবে পঞ্চঠঠিতম সংবিধান সংশোধন আইন বলৰে তিনিশ অৰ্তিশ ধাৰাৰে ব্যৱস্থাৰ পুনৰ্গঠন কৰোযায়ী সংবিধানৰ তিনিশ অৰ্তিশ ধাৰাৰে অনুসূচিত জাতি আৰু অনুসূচিত জনজাতি নিমন্তে এক আয়োগ ৰ ব্যৱস্থা ৰ আয়োগৰ নাম হেৰি জাতীয় অনুসূচিত জাতি আৰু অনুসূচিত জনজাতি আয়োগ এই আয়োগর জনে অধ্যক্ষ জনে উপাধ্যক্ষ এবং অন্য পাঁচ জন সদস্য সমেত মোট সাত জন সদস্য ব্যবস্থা রবস্থা অধ্যক্ষ উপাধ্যক্ষ এবং অন্য সদস্য সদস্যগণক রাষ্ট্রপতি দ্বারা নিযুক্তি হ্যাঁ রাষ্ট্রপতি দ্বারা নির্ধারিত চাকিরি সর্তাবলী এবং কার্যকলা উপভোগ করতে ଉଣେଇଶହ ନବେ ମସିହାରେ ପ୍ରଥମ ଥର ଏକ ପୂର୍ଣ୍ଣାଙ୍ଗ ଆୟୋଗ ରାଷ୍ଟ୍ରପତିଙ୍କ ଦ୍ଵାରା ଗଠିତ ହେଲା ବର୍ତ୍ତମାନ ଆୟୋଗର ସଦସ୍ୟମାନେ ପାଞ୍ଚ ବର୍ଷ କାର୍ଯ୍ୟକାଳ ଉପଭୋଗ କରୁଛନ୍ତି ନେକ୍ସଟ କ୍ଷମତା ଓ କାର୍ଯ୍ୟ ଆୟୋଗର କ୍ଷମତା ଓ କାର୍ଯ୍ୟ ଗୁଡିକ ହେଲା ସମ୍ବିଧାନ କିମ୍ବା ବଳବତ୍ତର ଥିବା ଅନ୍ୟ କୌଣସି ଆଇନ ଅଧୀନରେ କିମ୍ବା ସରକାରଙ୍କ କୌଣସି ଆଦେଶନାମା ବଳରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ନିମନ୍ତେ ପ୍ରଦତ୍ତ ସୁରକ୍ଷା ଉପାୟମାନଙ୍କର ଅନୁସନ୍ଧାନ ଏବଂ ପର୍ଯ୍ୟାଲୋଚନା କରିବା ଏବଂ ସମ୍ପୃକ୍ତ ସୁରକ୍ଷା ଉପାୟମାନଙ୍କର କାର୍ଯ୍ୟକାରିତା ମୂଲ୍ୟାୟନ କରିବା ଖ অনুসূচিত জাতি আৰু অনুসূচিত জনজাতি অধিকাৰ সুৰক্ষা উপায় মানুহৰ সঞ্চিত কৰিবৰ সম্পৰ্কীয় নিৰ্দিষ্ট অভিযোগৰ অনুসন্ধান কৰা নেক্সট অনুসূচিত জাতি আৰু অনুসূচিত জনজাতিক সামাজিক এটা আৰ্থনৈতিক বিকাশ যোজনা প্ৰত্ৰিয়াৰে অংশগ্ৰহণ কৰা পৰামৰ্শ দে কেন্দ্ৰ এটা ৰাজ্য অধীনৰে সিকাশৰ আগ্ৰহ অগ্ৰগতি মূল্যায়ন কৰিব সুৰক্ষা উপায় মান্যকাৰি ৰাষ্ট্ৰপতি বাৰ্ষিক আৰু আয়োগ উচিত মনে কৰোঁ বা অন্য় ৰিপৰ্ট প্ৰদান কৰা অনুসূচিত জাতি এবং অনুসূচিত জনজাঙ্ক সুরক্ষা কল্যাণ সামাজিক ও অর্থনৈতিক বিকাশ সেই সুরক্ষা উপায় এবং অনুসূচিত জনজাঙ্ সুরক্ষা কল্যাণ সামাজিক কার্যান্বয় নিমন্ত্রে কেন্দ্র কিংবা কৌশি রাজ্য পদক্ষেপ নেওয়া সেই রিপোর্টরে সুপারিশ করা এবং খ ସଂସଦ ଦ୍ୱାରା ପ୍ରଣୀତ କୌଣସି ଆଇନ ବଳରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ସୁରକ୍ଷା କଲ୍ୟାଣ ବିକାଶ ଏବଂ ଅଗ୍ରଗତି ସମ୍ପର୍କୀୟ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ଅନ୍ୟ ସମସ୍ତ କାର୍ଯ୍ୟ ନିର୍ବାହ କରିବା ଆୟୋଗ ଦ୍ୱାରା ପ୍ରଦତ୍ତ ସମସ୍ତ ରିପୋର୍ଟ ସଂସଦର ଉଭୟ ଗୃହରେ ଉପସ୍ଥାପନ କରାଇବା ରିପୋର୍ଟରେ କେନ୍ଦ୍ର ସମ୍ପର୍କରେ କରାଯାଉଥିବା সুপারিশ সুপারিশগুক উপরে যাই কিংবা নিয়ে যাওয়া পদক্ষেপ সহ কেউ কেউ সুপারিশগু গ্রহণীয় নুহে তাহার কারণ দর্শাই এক স্মারকপত্র রিপোর্টসহ উপস্থাপিত হব অনুসূচিত জাতি এবং অনুসূচিত জনজাঙ্ক ସୁରକ୍ଷା ଉପାୟ କିମ୍ବା ତାହାର ଉପରେ ଆସିଥିବା କୌଣସି ଅଭିଯୋଗର ଅନୁସନ୍ଧାନ କରୁଥିବା ବେଳେ ଆୟୋଗ ଏକ ଦେଓ୍ୱାନୀ ଅଦାଲତର ସମସ୍ତ କ୍ଷମତା ଉପଭୋଗ କରିଛନ୍ତି ଏବଂ ବିଶେଷ କରି ନିମ୍ନଲିଖିତ ବିଷୟ ସମ୍ପର୍କରେ ଯଥାକ ଭାରତର ଯେକୌଣସି ଅଞ୍ଚଳରୁ କୌଣସି ବ୍ୟକ୍ତିଙ୍କୁ ଆହ୍ୱାନ କରିବା ଉପସ୍ଥାପନ ପାଇଁ ତାଙ୍କୁ ବାଧ୍ୟ କରିବା ଏବଂ ଶପଥପାଠ ମାଧ୍ୟମରେ ତାଙ୍କୁ ଜେରା କରିବା ଖୋଣସି ଦଲିଲର ଆବିଷ୍କାର ଏବଂ ଉପସ୍ଥାପନ ଆବଶ୍ୟକ କରିବା ଘ ସତ୍ୟ ପାଠ ମାଧ୍ୟମରେ ପ୍ରମାଣ ଗ୍ରହଣ କରିବା ଘ କୌଣସି ବିଚାରାଳୟ ବା କାର୍ଯ୍ୟାଳୟରୁ କୌଣସି ସରକାରୀ ଦଲିଲ କିମ୍ବା ତାହାର ନକଲ ମଗାଇବା ରାଷ୍ଟ୍ରପତି ନିୟମ ଦ୍ୱାରା ନିର୍ଦ୍ଧାରିତ କରିଥିବା ଅନ୍ୟ କୌଣସି ବିଷୟ ନେକ୍ସଟ ଅନୁନ୍ନତ ଶ୍ରେଣୀର ଆୟୋଗ ସମ୍ବିଧାନର ତିନିଶହ ଚାଳିଶ ଧାରା ଅନୁସାରେ ଭାରତରେ ରାଷ୍ଟ୍ରପତି ଏକ ଆଦେଶନାମା ବଳରେ ଦେଶର ସାମାଜିକ ଏବଂ ଶିକ୍ଷାଗତ ଅନଗ୍ରସର ଶ୍ରେଣୀମାନଙ୍କ ବ୍ୟବହାର ଅନୁସନ୍ଧାନ କରିବା ନିମନ୍ତେ ଏକ ଆୟୋଗ ଗଠନ କରିପାରିବେ ଆୟୋଗରେ କେଉଁମାନେ ସଦସ୍ୟ ରହିବେ ଏବଂ ଏହାର କାର୍ଯ୍ୟଧାରା କ'ଣ ହେବ ତାହା ରାଷ୍ଟ୍ରପତିଙ୍କ ଆଦେଶ ନାମରେ ଉଲ୍ଲେଖ କରିହେବ ଅନୁନ୍ନତ ଶ୍ରେଣୀମାନଙ୍କ ଅବସ୍ଥା ଏବଂ ସେମାନଙ୍କର ଯେଉଁ ସବୁ ଅସୁବିଧା ମଧ୍ୟରେ ଶ୍ରମଦାନ କରୁଛନ୍ତି ତାହାର ଅନୁସନ୍ଧାନ କରିବା ଏବଂ ସେସବୁର ନିରାକରଣ ନିମନ୍ତେ କେନ୍ଦ୍ର ଓ ରାଜ୍ୟମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଏବଂ ସେମାନଙ୍କର ଅବସ୍ଥା ସୁଧାରିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟଙ୍କ ଦ୍ୱାରା ଆବଶ୍ୟକ ଅନୁଦାନ ଦେବାକୁ ସୁପାରିଶ କରିବା ଆୟୋଗର କାର୍ଯ୍ୟ ଆଜିର ଆଲୋଚନା ଟିକେ ସମାପ୍ତ କରୁଛି ପରବର୍ତ୍ତୀ ଭିଡ଼ିଓରେ ଅନେକ କ୍ୱଶ୍ଚ ଆଲୋଚନା କରିବି ନମସ୍କାର